What is your name? आयुष। तुम्हें इतने पतला कहीं क्यों चो? एक्सरसाइज करनो की? देखो एक्सरसाइज करो, हला मुझे के भी, हाँ? हाँ, गुड। सामान ठीक हुआ? ये भी पसंद मार बोले, हला? करो। अरे बोल लो की, पूरा पूरा बस इधर का मुंह पूरा बच्चे। हला ना? अंकल पूरा बस ना? अरे बाबू सुमित तू पूरा बसे, तू बसे पूरा, पूरा हाँ। तू तो बेसी पतला आसो फोन किलो पड़ जाऊ ना एक किलो फोन किलो उड़ जाओ तेनो करी मसल दरकार हला मसल दरकार हूं फिटनेस हला अंकल नमस्कार नमस्कार हां जय जगन्नाथ कौन कर छन देखो ये पिला देखो केते पतला छे आको एक्सरसाइज सिखौ छी जा द्वारा ये बॉडी बिल्डर हबो बुझिलो पिला माने आजीर दुनिया रे मनुष को बलवान रहा दरकार नहीं कि गोटे असाधारण व्यक्ति आसिक आमको आंगुठ उठे तेणुक प्रत्येक मनुष्य को बलवान रहा दरकार तो बुझल मु गोटे सार को डाक हाँ से सारे आसबे तुम मान शिखे कौन करवा द्वारा आम देह प्रचंड शक्ति हुए कौन करवा द्वारा मनुष्य बलवान रुए है आसिले बोधे हाँ आस ମୋ ବିଷୟରେ କହିଦେଇଛୁ କି ବଳବାନ ବୋଲିକି ପିଲା ନାଗରେ ଭଲ ଲୁକ୍ କରିଦେଉ ଥା ଟିକେ ଥା ଦେଖିଛି ଦୃଷ୍ଟି ବଳବାନ ଫ୍ୟାମିଲି ପ୍ୟାକ୍ ଧରା ପଡ଼ିବୁନି ତ କିଛି କହୁଛୁ ବଡି ବିଲ୍ଡର ବୋଲି ଚାଲିପାରିଛି ତୁମେ ହାଏ ହାଏ ଚିଲଡ୍ରେନ୍ ମାନେ ତମେ କହିଲେ ଅନବିଲିଭେବଲ ହେଲା ଥରେ କାଦରେ ଲାଗଲା କାଦରେ ରହିଲା ଚକ ଭୁଲୁଛି ଏଡି ଲେଫ୍ଟ ହ୍ୟାଣ୍ଡ ସିଙ୍ଗଲ ଲେଫ୍ଟ ହ୍ୟାଣ୍ଡ ଧରିକି ହଁ ଆରେ କ'ଣ ଆଉ ଖାଇଲୁ ମୁଇଁ କେବେ ଟ୍ରକ୍ ଟେକିଲେ ଟେକି ଦେଉଛୁ କି କହିପାରୁଛି ନା ହେଲା ଟ୍ରକ୍ ଲେଫ୍ଟ ହ୍ୟାଣ୍ଡ ର କେମିତି ରୋଡ୍ ଉପରେ ଠିଆ କରିଦେଲେ ଆହୁରି କଣ ଜାଣିଛ ନା ଗୋଟେ ଗୋଟେ ଆହୁରି କହୁ କି ଗୋଟେ 22 ଫୁଟ କୁହ 22 ଫୁଟ 22 ଫୁଟ 22 ଫିଟ କୁହରେ ଗୋଟେ ପିଲାଟା ହେଡି ଏମିତି ପିଲାଟା ଛୋଟ ପିଲାଟା ଏମିତି ଖେଳୁଥିଲା ପଡ଼ିଗଲା ପଡ଼ିଗଲା ସାଙ୍ଗେ ସାଙ୍ଗେ ସାର୍ ଜମ୍ପ କରିକିରି ପିଲାକୁ ଧରିକି ଏମିତି କାନ୍ଥ ବାଟେ ଦୁଇ ମିନିଟରେ ଟିକେ ଥ ଟିକେ ଟିକେ ଆସେ କେବେ କୁଆଁରେ ଡେଇଁଲେ ପିଲାବେଳେ ପିଲାବେଳେ କି ଦେଲେ କୁଆଁରେ ମୋତେ କୁଆଁ ବୋଲି ମୋତେ ଡର ଜାଣିଛୁ ନା ତାଙ୍କେ ଜାଣିଛନ୍ତି କି ମୁଁ ଜାଣିଛି କିଛି ମେକଅପ୍ କରିବୁ ତ ଚାଲେ ହେଲେ କେତେ ଫୁଟ କହିଲୁ 22 ଫୁଟ 24 24 ଫୁଟ ଥିଲା ସେଟା ଆହୁରି 2 ମିନିଟ ସବୁଠୁ ବଡ କଥା କଣ ଜାଣିଛ ନା 20 ବର୍ଷ ତଳେ ସାର୍ଙ୍କର ଯେମିତି ମସଲ୍ସ ଥିଲା ଏବେ ବି ସେମିତି ଅଛି ଆଉ ସେତେ ଶକ୍ତି ସେତେ ବଳ ଯେତିକି ଥିଲା ଏବେ ପୁରା ସେମିତିକା ନ୍ୟାଚୁରାଲ ସାର୍ ପୁରା ଏକ୍ସରସାଇଜ ଡୁ ଏକ୍ସରସାଇଜ ଡେଲି ଶୁଣେ ଭଲ ଟିକେ ଥ ଆରେ ନିଶ୍ୱାସ ଝିକିକି ଖାଟିଲାରେ ଟିକେ ନିଶ୍ୱାସ ନେଖ ଆହୁରି ଝିକି ଅଛି ନା ପିଲାମାନେ ଜାଣିନାହାନ୍ତି ହେଲା ହେଲା ଦେଖେ ହଁ ଏବେ ଚାଲେ ପିଲାମାନେ କିଏ ଜାଣିବେ କିଏ ଜାଣିବେ ହେଲା ହେଲା ତମକୁ ଯଦି ବିଶ୍ୱାସ ନାହିଁ ତମେ ପରୀକ୍ଷା କରିପାର ଅସ ଦେଖ ଫିସ୍ରେ ପରୀକ୍ଷା ମାସ ହଁ କେମିତି ମାସ ଦେଖିଲ ପରୀକ୍ଷା କରିବା ଦେଖିବ କି ହେଲା ହେଲା ଚାଲ ଟେଷ୍ଟ ନେଇ ଯା ଟେଷ୍ଟ ନମ୍ବର ଆଣ ଅଛି ନା ଚାଲ ପଛୁ ଚାଲ ପଛୁ ଚାଲ ପଛୁ ଚାଲ କି ଚିପା ଚିପି ଦଉଛନ୍ତି ପିଲା ସାର୍ ଆପଣ
ଆପଣ ସିନ୍ଟେକ୍ସଟା ଟେକିକି ଦେଖାନ୍ତୁ। ଏ ସିନ୍ଟେକ୍ସ କେଡାଇଲୋ ଆଇବେ ଟିକେ ଟିକେ ନାଇଁ ନାଇଁ ହଁ ପୁରେ ଏ ପୁ ସିନ୍ଟେକ୍ସ ମୁଟି କିବି କି ଓ ସିନ୍ଟେକ୍ କି ବାରି 20 ବର୍ଷ ତଳେ ଟେକୁ ତ ଲଗେ ନାଇଁ ଆ ତାଙ୍କର ବଳ ପରୀକ୍ଷା କରିବ। 20 ବର୍ଷ ତଳେ ମୁଁ ବାରମ୍ବାର କହୁଛି 20 ବର୍ଷ ତଳେ 20 ଇୟର୍ସ ବ୍ୟାକ୍ ଯେତିକି ବଳ ଥିଲା ଏବେ ବି ସେତିକି ଅଛି ଗ୍ୟାରେଣ୍ଟି। ହଁ ଜଣା ପଡ଼ିଯିବ କି ହେଇଯ ଏବେ କିଏ ସାର ଅଭିଯାନ ଜାରି ସାରଙ୍କର ଯେତିକି ବଳ ଥିଲା ଏବେ ସେତିକି ବଳ ଅଛି 20 ବର୍ଷ ତଳେ ସିଏ ସିନ୍ଟେକ୍ସ ଟେକି ପାରୁନଥିଲେ ଏବେ ବି ଟେକି ପାରୁନାହାନ୍ତି। ହଁ।